ହେଉଛି ଡେଙ୍ଗୁ। ଖୋର୍ଦ୍ଧାରେ 95 ଡେଙ୍ଗୁ ରୋଗୀ ଚିହ୍ନଟ। ଫେଲ ମାରିଛି ବିଏମ୍ସି ଓ ସିଏମ୍ସିର ପୂର୍ବ ପ୍ରସ୍ତୁତି। ଦିନକୁ ଦିନ ଜଟିଳ ହେଉଛି ଡେଙ୍ଗୁ ସ୍ଥିତି। ସେ ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା କଟକ, ସବୁଠି ଡରାଇଲାଣି ଡେଙ୍ଗୁ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ଆଇଆର୍ସି ଭିଲେଜ, ସାଲିଆ ସାହି ଏବଂ ଓଲ୍ଡ ଟାଉନ ଚଳିତ ବର୍ଷ ନୂଆ ହଟ୍ସ୍ପଟ୍ ପାଲଟିଛି। ଫେଲ୍ ମାରିଛି ବିଏମ୍ସିର ପୂର୍ବ ପ୍ରସ୍ତୁତି। କାମ ଦେଉନି ବିଏମ୍ସିର ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଅଧିକାଂଶ ରାସ୍ତା ଡ୍ରେନ୍ରେ ପାଣି ଜମୁଛି ଓ ନିଷ୍କାସନ ହୋଇପାରୁନାହିଁ, ଯାହାକି ବିଏମ୍ସିର ପାରିବା ପଣିଆକୁ ପଦାରେ ପକାଉଛି। ଅନ୍ୟପଟେ ଡେଙ୍ଗୁ ସ୍ଥିତିକୁ ଦେଖି ତତ୍ପର ହୋଇଛି ବିଏମ୍ସି। ରାଜଧାନୀରେ କିଛି କିଛି ସ୍ଥାନରେ ଡେଙ୍ଗୁ ବ୍ୟାପିଥିବା କହିଛନ୍ତି ଭୁବନେଶ୍ୱର ମେୟର। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି 20 ଫଗିଂ ମେସିନ୍ ଲଗାଇଛି। ଏବେ ଭୁବନେଶ୍ୱରରେ 2 ସ୍ଥାନରେ ଡେଙ୍ଗୁ ରକ୍ତ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 22 ୟୁପିଏଚ୍ସିରେ ଲୋକେ ବ୍ଲଡ୍ ଦେଇପାରିବା ନେଇ ମେୟର ସୂଚନା ଦେଇଛନ୍ତି। ବିଏମ୍ସି ତରଫରୁ ସବୁ ପ୍ରକାର ସହଯୋଗ, ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରିକି ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ମଳିଆ ପାଣି ରଖିବନି, ଘରେ ବେଶୀ ଦିନ ପାଣି ରଖିବନି, ତେଣୁ ସବୁ ସେମାନେ ଡୋର୍ ଟୁ ଡୋର୍ ଆପଣଙ୍କର କ୍ୟାମ୍ପିଂ କରୁଛନ୍ତି। ସେମାନଙ୍କର ଲେଡ଼ିଜ୍ ଆସିକି ସେମାନେ ଘର ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ଯାହାଫଳରେ କି ଆମର ସଚେତନ ଅଭାବ ସକାଶେ ଆମେ ଘର ଚାରିପାଖ ସଫା ସୁତୁରା ରଖୁନା। ଦ୍ୱିତୀୟ ଜିନିଷ, ଆମେ ମହିଳାକୁ ପରିଷ୍କାର ପରିଚ୍ଛନ୍ନ କରୁନା। ସେମାନଙ୍କ ଡୋର୍ ଟୁ ଡୋର୍ ସବୁ ପ୍ରକାର ଗାଡ଼ି ସକାଳେ ଆସି ସଫା କରୁଛି। ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନ୍ସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତା'ର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ଲାର୍ଭିସାଇଡ୍ ପକାଇବା କତୁରୁ ଆରମ୍ଭ କରି ଫଗିଂ ହେଉଛି 2 ଏବଂ ଦିନରେ, ଏବଂ ଲୋକମାନଙ୍କୁ ଆୱେୟାର କରିବା, ସବୁଠାରୁ ବଡ଼ ଜିନିଷ ହେଉଛି ଆୱାରନେସ୍। ପର୍ପଜ୍ ଅଛି କି ସମସ୍ତଙ୍କୁ ଟିକେ ଆୱେୟାର କରିବାର ଅଛି। ସମସ୍ତେ ଜାଣିଛନ୍ତି କି ଯେହେତୁ ଇଟ୍ସ ଅ ମନସୁନ୍ ସିଜନ୍, ଆମର ଗୁଡ଼ାଏ ପ୍ରାକ୍ଟିସ୍ ଅଛି। ଟାୟାର ଘରେ ଆମେ ଟାୟାର ଷ୍ଟୋର୍ କରୁଛୁ, ଅଲଗା ଅଲଗା ଜାଗାରେ କୁଣ୍ଡ ଷ୍ଟୋର୍ କରୁଛୁ ପାଣି ଦେବା ପାଇଁ। ସୋ ସେ କୁଣ୍ଡ ଯୋଗୁଁ ଡେଙ୍ଗୁର ପ୍ରସାର ଏବେ ହେଉଛି, ଆପଣ ସମସ୍ତେ ଜାଣୁଛନ୍ତି। ଏବେ ମନସୁନ୍ ପୁରା ଆକ୍ଟିଭ ହୋଇଗଲା। ଭୁବନେଶ୍ୱରର କେମିତି ଡେଙ୍ଗୁ ନ ସ୍ପ୍ରେଡ୍ ହେବ, ଇଟ୍ସ ଏ ରିସ୍ପନ୍ସିବିଲିଟି ଆମ ସବୁ ସିଟିଜେନ୍ ମାନଙ୍କର। ସେପଟେ କଟକ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 2 ଆକ୍ରାନ୍ତ। ମୁକାବିଲା ପାଇଁ ସିଏମ୍ସି ଆରମ୍ଭ କରିଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ନେଇ ମେୟର କରିଛନ୍ତି ସମୀକ୍ଷା। ସହରରେ ଥିବା ଡେଙ୍ଗୁ ପ୍ରବଣ ଅଞ୍ଚଳରେ ସଚେତନତା ସହିତ ଆରମ୍ଭ ହେବ ସଫେଇ କାର୍ଯ୍ୟ। ସବୁ ହଟ୍ସ୍ପଟ୍ ଅଞ୍ଚଳ ଉପରେ ଆଖି ରଖିଛି ସିଏମ୍ସି। ୱାର୍ଡର ବିଭିନ୍ନ ଅଞ୍ଚଳ ବୁଲି ଘରର ଆଖପାଖ ସ୍ଥାନରେ ପାଣି ଜମାଇ ନ ରଖିବା, ଦୀର୍ଘଦିନ ଧରି ପଡ଼ି ରହିଥିବା ପ୍ଲାଷ୍ଟିକ୍ ଭଳି ଅଦରକାରୀ ବସ୍ତୁକୁ ନଷ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦେବା ସହିତ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ତେବେ ଆକ୍ରାନ୍ତଙ୍କ ପାଇଁ ମଧ୍ୟ ଏସ୍ସିବି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ସିଏମ୍ସି ମଧ୍ୟ ଗୋଟେ ଜଏଣ୍ଟ ମିଟିଂ ହେଉଛି ଡେଙ୍ଗୁ ଉପରେ, ହାଉ ଟୁ କମ୍ବାଟ୍ ଡେଙ୍ଗୁ। ଆମେ ବର୍ତ୍ତମାନ 0 ଟାର୍ଗେଟ୍ ନେଇକି ଚାଲିବୁ ଏ ବର୍ଷ। ଆରଥରକ ବହୁତ କମ୍ ଥିଲା, ଜାଣିଥିବେ ଆପଣ କଟକ ଅର୍ବାନରେ। ତେଣୁ ଏଥରକ ଆମେ ଚାହୁଁଛୁ ଲୋକଙ୍କୁ ଏତେ ଆୱାର କରାଯିବ ଡୋର୍ ଟୁ ଡୋର୍, ଯିଏକି ଆମେ ଡେଙ୍ଗୁଟାକୁ ଗୋଟେ ଅତି ମିନିମାଲ୍ କିମ୍ବା ନୋ କାଜୁଆଲିଟିରେ ଆମେ ରଖିବାକୁ ଚେଷ୍ଟିତ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ପଦକ୍ଷେପ ଆଗକୁ କେତେ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରାଣାଙ୍କ ସହ ଚିନ୍ମୟୀ ସାହୁ ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।